ମୁଁ ମନୋଜ କୁମାର ପ୍ରଧାନ, ମୋ ଘର ଗୋଖଣୀ, ତିନି ନମ୍ବର ୱାର୍ଡର ମୋ ଘର। ଏଠି କାହିଁକି ଧାରଣାରେ ବସିଛନ୍ତି? ଏଠି ରାସ୍ତା ଅବରୋଧ କରିକି କାହିଁକି ବସିବାର କାରଣ କ'ଣ? ଗୋଟେ ପିଲାର ବୟସ ହେଇନି, ତାର ଭୋଟର ଲିଷ୍ଟ ନାହିଁ, ତାକୁ ଶାସକ ଦଳ ଜବରଦସ୍ତ ଏଜେଣ୍ଟ ବସେଇଛି। ଆମର ଯେଉଁମାନେ ଏଜେଣ୍ଟ ଅଛି ସେ ଜାଣିବା ପରେ, ଭୋଟର ଲିଷ୍ଟ ଖେଳି ଦେଖିବା ପରେ ଦେଢ଼ ଘଣ୍ଟା ହେଲେ ମୋତେ ଜଣେଇଲେ, ମୁଁ ଯାଇ ପ୍ରିଜାଇଡିଂ ଅଫିସରକୁ ପଚାରିଲି, ମାନେ ଆଜ୍ଞା ଏସବୁ କ'ଣ? ମୋତେ କହିଲେ ଆପଣ ଏଜେଣ୍ଟ ଯିଏ ଅଛନ୍ତି ସେ କଥା ହେବେ, ଆପଣ ଫାଷ୍ଟ ଏ ଘରୁ ଗେଟ୍ ଆଉଟ୍ ହୁଅନ୍ତୁ। ମୁଁ ସେଠୁ ବାହାରକୁ ଆସିଲି, ମୁଁ ସେଠୁ ଆମ ପିଲାଙ୍କୁ ପଚାରିଲି, ମୁଁ ଯେଉଁଠୁ ଫୋନ୍ କରିବା କଥା ପଚାରିସାରିବା ପରେ ମୋତେ ସେମାନେ କହିଲେ ଭୋଟ ତମେ ବିରୋଧ କର। ତାପରେ ସେ କହିବା ପରେ ଆ ପ୍ରଶ୍ନର ଉତ୍ତର ଦେଲେ ଭୋଟ ଚାଲୁ ହେବ। ତାପରେ ଆମର ସେଇ ଟାଇମ୍ରେ ଆମର ତିନି ନମ୍ବର ୱାର୍ଡ ଆମର କେଶବ ଚରଣ ନାୟକ ପ୍ରାର୍ଥୀ, ମୁଁ କହୁଛି ବା ଆମ ତିନି ନମ୍ବର ୱାର୍ଡର ୱାର୍ଡ ଆମର କେଶବ ଚରଣ ନାୟକ ୱାର୍ଡ ଆମର ପ୍ରାର୍ଥୀ, ସେ ସେଇଠି ଥିଲେ, କହିଲେ ମୁଁ କହୁଛି ଭୋଟ ଚାଲୁ କର, ନହେଲେ ପୋଲିସ ଡାକିବି କୁକୁର ଶିଆଳ ଭଳିଆ ବାଡ଼େଇବ। ସେ ସମୟରେ ଅଶୋକ ବାବୁ ଆସି ପହଞ୍ଚିଲେ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ 31 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ପଡ଼ିଆରୀ, ସେ ଆସି ପହଞ୍ଚିଲେ, ତାଙ୍କ ପଛ ପୋଲିସ ବ୍ୟାନ ପହଞ୍ଚିଲା। ଅଶୋକ ବାବୁ କହିଲେ ବାଡ଼ାଓ, ଏଭଳି ହାତ ବଢ଼େଇ ଦେଲେ, ଧରିଲେ ଜନସାଧାରଣ ବାଡ଼ିଲେ ବୁଝା ନାହିଁ ସୁଝା ନାହିଁ। ଆମେ ପଚାରୁଛୁ କ'ଣ ପାଇଁ ବାଡ଼ଉଛ? ବୁଝିଲେ ନାହିଁ ସୁଝିଲେ ନାହିଁ, ଯାହାକୁ ପାଇଲେ କୁକୁର ଶିଆଳ ଭଳିଆ ବାଡ଼େଇଲେ। ଆପଣଙ୍କର ବର୍ତ୍ତମାନ 10-12 ଜଣ ଆଘାତ ହେଇଛନ୍ତି, ଡାକ୍ତରଖାନା ଯାଇନାହାନ୍ତି, ବର୍ତ୍ତମାନ ଆମ ଇଏ ପରେ ଯିବେ ଆଉ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଦାବି କ'ଣ କରିବେ? ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଆମକୁ ଏଠି ଅଶୋକ ପଡ଼ିଆରୀ ଆସିବେ, ଯେଉଁମାନେ ବାଡ଼େଇଲେ ସିଏ ଆସିବେ, କ'ଣ ପାଇଁ ବାଡ଼େଇଲେ ଆମକୁ ଏଠି ପ୍ରକୃତ ପ୍ରମାଣ ଦେବେ, ପୋଲିସ ବ୍ୟାନ୍ ଯିବ, ନହେଲେ ଯାଇପାରିବନି। ଆମର ଦାବି, ଆମେ ଜନସାଧାରଣ ଚାହୁଁଛୁ ଆମକୁ ନ୍ୟାୟ। ତମ ଶାସକ ଦଳ ଅଛ ମାନେ ଯାହାକୁ ନାହିଁ ବିନା ଇଏରେ ବାଡ଼େଇବ, ଆର କାରଣଟା କ'ଣ?